नमस्कार जय जगन्नाथ। केମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଶାଶୁ ମମ୍ଙ୍କର ଅର୍ଡ଼ର ଥିଲା କି ରାତିରେ ସେ ରୁଟି ଖାଇବେନି, ଭେଜ୍ ଚାଉମିନ୍ ଖାଇବେ। ମୋତେ ବି ଡେଲି ରୁଟି ଖାଇକି ଟିକେ ବୋର୍ ଲାଗୁଥିଲା। ମୁଁ ବି ଭାବିଲି ହଁ ଆଜି ଭେଜ୍ ଚାଉମିନ୍ ବନେଇକି ଖାଇଦେବା, ରାତିରେ ଆଉ ରୁଟି ଖାଇବାନି। ତାପରେ ସିଧା ଫ୍ରିଜ୍ରୁ ଯେତେ ସାରା ପରିବା ଥିଲା, ବନ୍ଧାକୋବି, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଭଲସେ ପୁରା କାଟିଦେଲି। କାଟିଦେଲା ପରେ ସେଥିରେ ସୋୟାବିନ୍ ଟିକେ ପକେଇଲି, ଆଉ ପନିର ବି ଥିଲା। ପନିରକୁ ମୁଁ ଟିକେ ଭାଜିକି ସେଥିରେ ଆଡ଼୍ କରିଦେଇଛି, ଆଉ ହାଲକା ଲୁଣ ଟିକେ ଦେଇକି ତାକୁ ଭାଜିଦେଲି। ତାପରେ ସିଝେଇକି ରଖିଥିବା ଚାଉମିନ୍ ପକେଇଦେଲି, ସେଥିରେ ହାଲକା ଲୁଣ, ଚାଉମିନ୍ ମସଲା ଆଉ ସବୁ ପକେଇକି ପୁରା ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ସେଥିରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକେଇଲି। ବ୍ଲାକ୍ ପେପର୍ ପାଉଡ଼ର ପକାଇ ସାରିଲା ପରେ ସେଥିରେ ହାଲକା ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍ ପକେଇଲି। ମୋତେ ବେଶୀ ସସ୍ ପକେଇଲେ ଭଲ ଲାଗେନି, ସେଥିପାଇଁ ମୁଁ ହାଲକା ସସ୍ ପକେଇଲି। ଯେତିକି ଦରକାର, ମୋତେ ଯେତିକି ଭଲ ଲାଗେ ସେତିକି। ତାପରେ ତାକୁ ଭଲସେ ପୁରା ଘାଣ୍ଟି ଦେଲି, ମିକ୍ସ କରିଦେଲି ତାକୁ ଭଲସେ। ତାପରେ ପୁରା ରେଡ଼ି ହେଇଗଲା ମୋର ଭେଜ୍ ଚାଉମିନ୍। ଦେଖନ୍ତୁ ପୁରା ଭେଜ୍ ଚାଉମିନ୍ ମୋର ରେଡ଼ି ହେଇଯାଇଛି। ଏବେ ମାଆଙ୍କ ପାଖକୁ ନେଇକି ଯିବା। ମାଆଙ୍କୁ ପୁରା ନିଦ ଲାଗିଲାଣି, ମାଆ ବି ଖାଇ